ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସକାଳୁ ରେଡ଼ି ହେଇକି ଗାଧେଇ ସାରିଲା ପରେ ବାବୁନକୁ ଆସିକି ଖୁଆଇ ଦେଉଥିଲି। ବାବୁନୁ ଟିକେ ଦୁଷ୍ଟ ହୁଏ ଖାଇଲା ସମୟରେ, ତ ତାକୁ ବୁଝାବୁଝି କରିକି ଟିକେ ଖୁଆଇବାକୁ ପଡ଼େ। ଏବେ ବହୁତ ନଖରାମି କାଢ଼ୁଛି, ଆଗରୁ ସେତେ କାଢ଼ୁନଥିଲା। ଏବେ କ'ଣ ହେଇଛି କେଜାଣି, ତାର ଟିକେ ବୁଲି ବାହାର କରୁଛି। ତାପରେ ତାକୁ ଖୁଆଇଦେଲେ ସେମିତି ହଁ ବୁଝେଇ ସୁଝେଇ ଖାଉଛି। ତାପରେ ଆମର ମିଷ୍ଟର ଉଠିକି ତାଙ୍କର ରେଡ଼ି ହେଇକି ସେ ଚାଲିଲେ ତାଙ୍କ ଡ୍ୟୁଟିରେ। ମୁଁ ଆସିଲି ଏପଟେ ମୋର ବ୍ରେଡ଼୍ ଆମ୍ଲେଟ୍ ବନେଇଥିଲି ଆଜି ଖାଇବା ପାଇଁ। ଟେଷ୍ଟ ଥିଲା ଭଲ। ମୁଁ ବନେଇ ଯେତେବେଳେ ଟେଷ୍ଟ ହେବନି ବି କେମିତି? ନହେଲେ ବି ମୁଁ ହଁ କରିଦେବି। ମୁଁ ଆସିଲି ଏପଟେ ଅଣ୍ଡା ତରକାରୀ ଆଉ ଏପଟେ ମଟନ୍ ବସେଇଥିଲି ଦୁଇ ଆଡ଼ୁ। ଦୁଇ ଆଡ଼ୁ କ'ଣ ପାଇଁ ହେଉଥିଲା କି ମୁଁ ମଟନ୍ ଖାଏନି। ଘର ଲୋକ ସମସ୍ତଙ୍କ ପାଇଁ ମଟନ୍ ହେଇଥିଲା, ମୋ ପାଇଁ ଅଣ୍ଡା ତରକାରୀ କରିଥିଲି। ମୋର ମାମୁଁଙ୍କ ପୁଅ ଜଣେ ଆସିବାର ଥିଲା, ତ ସେଥିପାଇଁ ସିଏ ବି କହିଲା ମୁଁ ମଟନ୍ ଖାଇବିନି, ତା ପାଇଁ ବି ଅଣ୍ଡା ତରକାରୀ ବନାଉଥିଲି। ରୋଷେଇ କଲାବେଳେ ଟିକେ ହରକତ ତ କରିବା ନିହାତି ଭାବରେ ଜରୁରୀ। ଦେଖୁନାହାନ୍ତି ମୁଁ କେମିତି ହେଉଛି। ପୁଅ ଆସିକି ଏପଟେ ପହଞ୍ଚେଇଥିଲା, ତାକୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲି। ସେ ତାର ସେ ଖାଇକି ବାହାରିଗଲା। ସେ ଯାଇସାରିଲା ପରେ ମୁଁ ମୋର ମୁଁ ଆସିକି ଖାଇଲି। ଖାଇସାରିଲା ପରେ ଶୋଇଥିଲୁ। ସେ ଉଠିଲା ପରେ ତା ବାବା ଆସିଥିଲେ। ତା ବାବା ତାକୁ ଟିକେ ସନ୍ଧ୍ୟାବେଳେ ବୁଲିବାକୁ ନେଲେ। ସନ୍ଧ୍ୟାବେଳେ ଟିକେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ଟିକେ ଚାହା ପିଇଲୁ। ଚାହା ପିଇ ସାରିଲା ପରେ ସେ ଚିକେନ୍ ଆଣିଥିଲେ, କହିଲେ ପକୋଡ଼ା କରିବା ଖାଇବ ବୋଲି। ପକୋଡ଼ା ବନେଇଲୁ ଦୁଇ ଜଣ ଯାକ ମିଶିକି। ମୁଁ ତ ଯାହା ବନେଇଥିବି ଛାଡ଼, ସିଏ ହିଁ ବନେଇଲେ ସବୁ କିଛି। ତ ଟିକେ ରେଷ୍ଟ ତ ନେବା କଥା ନା, ସ୍ୱାମୀମାନେ ଯେତେବେଳେ ଘରେ ରହୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।